ବିଶ୍ୱଜିତ, ଆଜି ମୋର ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚି ଯାଇଛୁ ଚେନ୍ନାଇର ମରିନା ବିଚ୍ଠାରେ। ମରିନା ବିଚ୍ଟା କେତେ ସୁନ୍ଦର ହେଇଛି, ଆସନ୍ତୁ ବୁଲି ଦେଖିବା। ଏ ହେଉଛି ମରିନା ବିଚ୍ର ଅଞ୍ଚଳ। ତ ଏଇଠି ଆପଣ ଦେଖୁଛନ୍ତି ଯେଉଁମାନେ ଭୂତପୂର୍ବ ମୁଖ୍ୟମନ୍ତ୍ରୀମାନେ ତାମିଲନାଡ଼ୁରୁ ଅଛନ୍ତି, ସେମାନଙ୍କର ସମାଧି ସ୍ଥଳ ଏଇ ଜାଗାରେ। ସେ ମରିନା ବିଚ୍ ନିକଟରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମାଧି ସ୍ଥଳ। ତ ଆପଣ ଦେଖୁଛନ୍ତି ଉଦାହରଣ କାନା।